ମୁମ୍ବାଇ ସହରରେ ଜମ୍ବି ଦ୍ୱାରା ଆକ୍ରମଣ କରାଯାଇଥିଲା। ତା ପରଦିନ ପିଙ୍କି ବଗିଚାରେ ଖେଳୁଥିଲା। ପିଙ୍କି ଦେଖିଲା ଯେ ଜମ୍ବି ତାଙ୍କ ଆଡ଼କୁ ଆସୁଛନ୍ତି। ପିଙ୍କି ଭୟଭୀତ ହୋଇ ଡରିଗଲା ଓ ଦୌଡ଼ିବାରେ ଲାଗିଲା। ଜମ୍ବିମାନେ ବି ପିଙ୍କିର ପିଛା କରିବାରେ ଲାଗିଲେ। ତାପରେ ପିଙ୍କି ଏକ ଘର ଆଗରେ ପହଞ୍ଚିଲା। ପିଙ୍କି ଦେଖିଲା କି ଘର ଛାତ ଉପରେ ହେଲିକପ୍ଟରଟିଏ ଅଛି। ପିଙ୍କି ହେଲିକପ୍ଟରକୁ ପହଞ୍ଚିବା ପାଇଁ ଏବଂ ଜମ୍ବିରୁ ରକ୍ଷା ପାଇବା ପାଇଁ ପିଙ୍କି କେତୋଟି ସିଢ଼ି ଚଢ଼ିବ? ଦର୍ଶକ ବନ୍ଧୁମାନେ, ଆପଣମାନେ କହିପାରିବେ କି ପିଙ୍କି କେତୋଟି ସିଢ଼ି ଚଢ଼ି ହେଲିକପ୍ଟର ପାଖକୁ ଯାଇପାରିବ? ତାର ଉତ୍ତର ହେଲା 6। ପିଙ୍କି 6ଟି ସିଢ଼ି ଚଢ଼ି ହେଲିକପ୍ଟର ପାଖକୁ ଯାଇପାରିବ। ଆପଣମାନେ ଜାଣିଥିଲେ କି ନାହିଁ କମେଣ୍ଟରେ କୁହନ୍ତୁ। ଗୋଟିଏ ଦିନର କଥା, ଭେଡ଼ିଆମାନେ ମେହୁଲଙ୍କୁ ଗୋଡ଼ାଉଥିଲେ। ଭେଡ଼ିଆରୁ ବଞ୍ଚି ଦୌଡ଼ି ପଳାଇବା ବେଳେ ମେହୁଲ ଏକ ଘର ସାମ୍ନାରେ ପହଞ୍ଚିଲା ଏବଂ ଘରକୁ ଯିବା ପାଇଁ 3ଟି ରାସ୍ତା ଥିଲା। ପ୍ରଥମ ରାସ୍ତା ଉପରେ ମମିମାନେ ଥିଲେ, ତେଣୁ ପ୍ରଥମ ରାସ୍ତାରେ ମେହୁଲ ଯଦି ଯିବ ତେବେ ମମିମାନେ ମେହୁଲଙ୍କୁ ମାରିଦେବେ। ଦ୍ୱିତୀୟ ରାସ୍ତାରେ ଜମ୍ବିମାନେ ଥିଲେ ଯାହା ମଣିଷ ଖାଇବାକୁ ପସନ୍ଦ କରନ୍ତି ଏବଂ ତୃତୀୟ ରାସ୍ତାରେ ଭ୍ୟାମ୍ପାୟାର ଥିଲା ଯେଉଁମାନେ ମାନବ ରକ୍ତକୁ ଭଲ ପାଆନ୍ତି। ଆପଣମାନେ କହିପାରିବେ କି କେଉଁ ରାସ୍ତାରେ ମେହୁଲ ଘରକୁ ଯିବା ଉଚିତ? ଉତ୍ତର ହେଲା 3 ନମ୍ବର ରାସ୍ତା। କାହିଁକି? ଏହି ସମୟରେ ଦିନ ହେଉଛି ଏବଂ ସୂର୍ଯ୍ୟ ଅସ୍ତ ହେଉଛି। ଭ୍ୟାମ୍ପାୟାରମାନେ ସୂର୍ଯ୍ୟ କିରଣରେ ବାହାରକୁ ଆସିପାରନ୍ତି ନାହିଁ। ସେଥିପାଇଁ ମେହୁଲ 3 ନମ୍ବର ରାସ୍ତାରେ ଘରକୁ